Good morning everyone. ମୁଁ ଡକ୍ଟର କଲ୍ୟାଣୀ, ବିପିଟି ଏମ୍ପିଟି ନ୍ୟୁରୋଲୋଜି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କାହାକୁ କେତେ ପାଣି ପିଇବା ଦରକାର। ତ ଯେହେତୁ ମୁଁ ଫିଜିଓଥେରାପିଷ୍ଟ, ମୋ ପାଖକୁ ବହୁତ ପେସେଣ୍ଟ ଆସନ୍ତି, ମାନେ ମସଲ୍ ରିଲେଟେଡ଼୍ ଆସନ୍ତି, ବୋନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ନେଇକି ଆସନ୍ତି, neck pain, back pain, body pain, ସବୁ ଇସ୍ୟୁ ଗୁଡ଼ା ଥାଏ। ତ ସେଥିରେ ଗୋଟେ ରିଜନ୍ ହେଲା କି ଯେତେବେଳେ ଆମର ବଡ଼ିରେ ଆମର ଇଲେକ୍ଟ୍ରୋଲାଇଟ୍ କମ୍ ହେଉଛି, ପାଣିର ବାଲାନ୍ସ ଠିକ୍ ରହୁନି, ଯେତେବେଳେ ପେଟର କିଛି ସମସ୍ୟା ରହୁଛି, ଆମର ଗ୍ୟାଷ୍ଟ୍ରାଇଟିସ୍ ରହୁଛି, ସେସବୁ କେସ୍ରେ ଆମର କ'ଣ ହୁଏ, ମସଲ୍ ଗୁଡ଼ାକ ଷ୍ଟିଫ୍ ବେଶୀ ରହେ। ତ ସେଇଟା କ'ଣ କରେ, ବୋନ୍କୁ ବି ପ୍ରେସର ରାଇଜ୍ କରିବା ଷ୍ଟାର୍ଟ କରେ। ତ ସେଇ କେସ୍ରେ ମୁଁ ବହୁତ ଲୋକଙ୍କୁ ଆଡ଼ଭାଇସ୍ କରେ କି ଟିକେ ଯେଉଁମାନଙ୍କର ୱାଟର୍ ଇନଟେକ୍ କମ୍ ଅଛି, ପାଣି ଟିକେ ଅଧିକା ନେବା ଷ୍ଟାର୍ଟ କରନ୍ତୁ। ତ କିଛି ଲୋକ ଅଛନ୍ତି, କ'ଣ କରନ୍ତି, ଥେରାପି ଷ୍ଟାର୍ଟ କଲା ପରେ ଟିକେ ସିରିୟସ୍ ହେଇଯାଆନ୍ତି। ତାପରେ ସେମାନେ 3 litre, 4 litre, 5 litre, even 6 litre ପାଣି ନେବା ଷ୍ଟାର୍ଟ କରିଦିଅନ୍ତି। ତ ସେଇମାନଙ୍କୁ ଟିକେ ମୋର ଆଡ଼ଭାଇସ୍ ଅଛି, ସବୁର ଗୋଟେ ବାଲାନ୍ସ ଆମର ଜରୁରୀ। ବଡ଼ିରେ ଆମର ଖାଇବା ପିଇବା ସବୁଥିରେ ବାଲାନ୍ସ ନିଡ଼୍ ଅଛି ଆମ ବଡ଼ି ପାଇଁ। ଏମିତି ନାହିଁ କି ଜିନିଷଟା ଆମ ପାଇଁ ଭଲ, ତାକୁ ଆମେ ବହୁତ ମାତ୍ରାରେ ଏମିତି କରିବା ଯେଉଁଟାକି ଆମ ବଡ଼ିରେ ପୁଣି ସେଇଟା ଓଲଟା ଅସର ପକାଇବା ଷ୍ଟାର୍ଟ କରିବ। ଆମେ ଯେଉଁ ଜିନିଷଟା ଯେଉଁଥିପାଇଁ ସଲ୍ଭ କରିବା ପାଇଁ କରୁଛେ, ତାର ଓଲଟା ଅସର ପକାଇଦେବ। ତ ସେଥିପାଇଁ ସେଇଟା ଆଡ଼ଭାଇସ୍, ଯେଉଁମାନଙ୍କର ବଡି ୱେଟ୍ 40, 50 ଏମିତି ରହୁଛି, ସେମାନେ 1.5 ଲିଟର, 2 ଲିଟର ପାଖାପାଖି ପାଣି ପିଅନ୍ତୁ। ଆଉ ଯେଉଁମାନଙ୍କର ରହୁଛି 60 କେଜି ଏମିତି ରହୁଛି, 2.1 ଲିଟର କି 2.5 ଲିଟର ଭିତରେ ପାଣି ପିଇପାରିବେ। 70 କେଜି ରହୁଛି, ସେମିତି 2 ଟୁ 3 ଲିଟର ଭିତରେ ପାଣି ପିଇପାରିବେ। ତ ଆପଣଙ୍କ ବଡି ୱେଟ୍ ହିସାବରେ ଆଉ ଆପଣଙ୍କର ୱାର୍କ ଲାଇଫଷ୍ଟାଇଲ୍ ହିସାବରେ ଆପଣ କାମ ମାନେ ପାଣି ପିଇବେ, ନହେଲେ ଖାଇବା ଖାଇବେ। ତ ଜିନିଷଟା ହଉ, ଯେଉଁମାନେ ଆପଣ କ୍ଷେତରେ କାମ କରୁଛନ୍ତି, ବାହାରେ ଖରାରେ କାମ କରୁଛନ୍ତି, ମାନେ ଜିମ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ପାଣି ଇନଟେକ୍ ବଢ଼େଇବାକୁ ପଡ଼ିବ, ଯେହେତୁ ସେମାନଙ୍କ ୱାଟର ଲସ୍ ହେଉଛି ଆପଣଙ୍କର ସ୍ୱେଟିଂ ହେଇକିରି। ଯେଉଁମାନେ ଘରେ ଅଛନ୍ତି, ଲାଇଫଷ୍ଟାଇଲ୍ ଏତେ ବି ହେଭି ୱାର୍କ ନାହିଁ, ତ ଅଫିସରେ ବସି କାମ କରୁଛନ୍ତି, ଯେଉଁମାନେ ଘରେ ବେଶୀ ଚଲାବୁଲା ନାହିଁ, ଅଳ୍ପ ଅଳ୍ପ କାମ କରୁଛନ୍ତି, ଏଜ୍ ପେସେଣ୍ଟ ହେଲା, ସେମାନଙ୍କୁ ଆମେ ରେକମେଣ୍ଡ କରୁଛୁ କି ଆପଣଙ୍କ ବଡି ୱେଟ୍ ହିସାବରେ ପାଣି ପିଅନ୍ତୁ। ମାନେ ପର୍ କିଲୋଗ୍ରାମ ଆପଣଙ୍କର 35 ml of water ଆପଣ ନେଇପାରିବେ। ସେଇ ହିସାବରେ ଆପଣ କାଲକୁଲେଟ୍ କରି ନେବେ। ଯେମିତି ଆପଣଙ୍କୁ ମୁଁ ବତେଇଲି, 50 କେଜି ହେଲେ କେତେ ନେବେ, 60 କେଜି ହେଲେ କେତେ ନେବେ, 70 ଆଉ 80 କେତେ ହେଲେ ଆପଣ କେତେ କେତେ ୱାଟର୍ ନେଇପାରିବେ। ଆଉ ପାଣି ପିଇବାଟା ଭଲ, ତା ମାନେ ନୁହେଁ କି ଆମେ ଯେତିକି ଦରକାର ଆମ ବଡ଼ି ପାଇଁ ତାଠୁ ଅଧିକା ପିଇବା। ତ ସେଥିରେ କ'ଣ ହେବ, ଆମର ଯେଉଁ ଜିନିଷ ପାଇଁ ଆମେ ପାଣି ପିଉଛେ, ମସଲ୍ ଷ୍ଟିଫନେସ୍ ନ ହେଉ, ଆମର କିଡ଼ନୀରେ ପ୍ରେସର୍ ନ ପଡ଼ୁ, ଏସବୁ କିଡ଼ନୀ ପ୍ରୋବ୍ଲେମ୍ ନ ହେଉ, ଏସବୁ ପାଇଁ ଆମେ କ'ଣ କରୁଛେ, ପାଣି ପିଉଛେ, ତ ତା'ର ଓଲଟା ଅସର ପକାଇବା ଷ୍ଟାର୍ଟ କରିଦେବ। ମସଲ୍ ଫ୍ୟାଟିଗ୍ ହେବ, ଷ୍ଟିଫ୍ ବେଶୀ ହେବ, କ୍ରାମ୍ପସ୍ ଆସିବ ଆଉ ଆପଣଙ୍କର କିଡ଼ନୀରେ ବେଶୀ ପ୍ରେସର୍ ପଡ଼ିବ। ତ ସେସବୁ ଜିନିଷ ଟିକେ ନଜରରେ ରଖିବେ ଆଉ ସବୁର ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଚାଲିବେ। Okay, thank you.